ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ଗୋରୁହାଟ ନିକଟରେ ରହୁଥିବା ଏହି ବାପା ମାଛେଉଣ୍ଡ ଦୁଇ ଭାଇ ଓ ଭଉଣୀଙ୍କୁ ଏକ ସଂଗଠନର କର୍ମକର୍ତ୍ତାମାନେ ସହାୟତାର ହାତ ବଢ଼ାଇଛନ୍ତି, ଯାହାକି ସୁଦୂର ବେଙ୍ଗଲୋରରେ ଚାକିରି କରୁଥିବା ଓଡ଼ିଶାର ଯୁବକମାନଙ୍କ ଦ୍ୱାରା ସେଠାରେ ପ୍ରତିଷ୍ଠା କରାଯାଇଥିବା ଉତ୍କଳ ୟୁଥ୍ ଆସୋସିଏସନର ସଦସ୍ୟମାନେ ଏହି ଅସହାୟ ପିଲାମାନଙ୍କ ସମ୍ପର୍କରେ ଜାଣି ତାଙ୍କ ଘରେ ଯାଇ ପହଞ୍ଚିଥିଲେ। ତେବେ ଏହି ଅସହାୟ ଛୋଟ ଛୋଟ ପିଲାମାନଙ୍କର ଦୁଃଖ ଯେ ବିଗତ କିଛି ବର୍ଷ ପୂର୍ବରୁ ତାଙ୍କ ବାପା ଘରୁ ବାହାରି ଯାଇ କେଉଁ ଅଜଣା ଜାଗାକୁ ଚାଲିଯାଇଛନ୍ତି। ତେଣୁ ବାପା ଯିବା ପରେ ଜେଜେମା ଓ ଦୁଇ ଭାଇ ଭଉଣୀଙ୍କର ଏକମାତ୍ର ସାହା ଭରସା ଥିଲେ ତାଙ୍କ ମା ରୂପା ମଲ୍ଲିକ। ଏପରିକି ସେ ବହୁ କଷ୍ଟରେ କାମଧନ୍ଦା କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଈଶ୍ୱର ଏତେ ନିଷ୍ଠୁର ଯେ ଗତ କିଛିଦିନ ପୂର୍ବରୁ ମା ରୂପାଲିଙ୍କୁ ମଧ୍ୟ ଆରପାରିକୁ ନେଇଗଲେ। ତେବେ ସେମାନଙ୍କ ମାଆଙ୍କ ମୃତ୍ୟୁକୁ ଆଜି 9 ଦିନ ହୋଇଥିବା ବେଳେ କର୍ମକାଣ୍ଡ କରିବା ପାଇଁ ବୃଦ୍ଧା ଜେଜେମାଟି ଆଶାବାଡ଼ିଟି ଧରି ଏଠି ସେଠି ହେଉଛନ୍ତି, କାହିଁକି ନା ସେମାନଙ୍କ ନିକଟରେ କୌଣସି ସରକାରୀ ସହାୟତା ପହଞ୍ଚି ନାହିଁ। ତେବେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ବେଙ୍ଗାଲୁରୁରେ ରହୁଥିବା ଆମ ଓଡ଼ିଆ ଯୁବକମାନେ ଆସି ସହାୟତାର ହାତ ବଢ଼ାଇଛନ୍ତି, ଯାହାକୁ ନେଇ ଉତ୍କଳ ୟୁଥ୍ ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ସ୍ଥାନୀୟ ବାସିନ୍ଦାମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଆଗକୁ ପଳାଇ ଏଠି ତୋ ଜିନିଷ ନାହିଁ।